ମୁଁ ଆଜି କଣ ଖାଇବି କଣ କରିବି ମୋ ମୋ ମନ ମାନିବ। ମୁଁ ଯୋଉ କଷ୍ଟରେ ଚଳୁଛି ମୋ ମନ ମାନୁଛି। ରାଜ୍ୟରେ କାଳବୈଶାଖୀର ପ୍ରଭାବରେ ବର୍ଷା ପବନ ଲାଗି ରହିଥିବାରୁ ଲୋକ ଘର ଛାଡ଼ି ବାହାରକୁ ଆସୁନାହାନ୍ତି, ନିଜ ପରିବାର ସହିତ ଘରେ ସମୟ ଅତିବାହିତ କରୁଛନ୍ତି। କିନ୍ତୁ ଏମିତି ବି ଲୋକ ଅଛନ୍ତି ଯେ ବାହାରକୁ ଆସି କାମ କଲେ ହିଁ ତାଙ୍କ ଘରେ ଚୁଲି ଜଳିଥାଏ। ଏଇ ଦେଖୁନାହାନ୍ତି ଜଣେ 62 ବର୍ଷୀୟ ବୃଦ୍ଧ ଜଣକ କିପରି ବର୍ଷା ପବନକୁ ଖାତିର ନ କରି କାନ୍ଧରେ ଏକ ଛିଣ୍ଡା କୋତରା ଚାଦର ଘୋଡ଼ି ହୋଇ ଝିପିରି ଝିପିରି ବର୍ଷାରେ ରାସ୍ତା କଡ଼ରେ ଠିଆ ହୋଇ ହାତ ଠାରି ଗରାଖଙ୍କୁ ଛତୁ ନବ ଛତୁ ଏ ବାବୁ ଏ ମା ଆସ ନିଅ ଡାକ ଛାଡ଼ୁଥିବା ଏ ମଉସାଙ୍କ କଥା କେହି ଶୁଣୁନାହାନ୍ତି କି ପାଖକୁ ବି ଆସି ପଚାରୁନାହାନ୍ତି ହାତରେ ଧରିଥିବା ଏ ଛତୁର ଦାମ କେତେ। ଏ ବର୍ଷା ପାଗରେ ଭେଣ୍ଡିଆ ଅଳସୁଆ ପୁଅ ଘରେ ଶୋଇ ନଉଥିବା ବେଳେ ନିଜ ପରିବାରର ପେଟକୁ ମୁଠେ ଦାନା ଦେବା ପାଇଁ ରାସ୍ତା କଡ଼ରେ ଛତୁ ବିକ୍ରି କରୁଛନ୍ତି ଏ ମଉସା ଜଣକ। ଖାଲି ସେତିକି ନୁହେଁ, ଦୁର୍ଭାଗ୍ୟର କଥା ଯେ ପ୍ରତ୍ୟେକ ଦିନ ଯିଏ 20 କେଜି ବ୍ୟବସାୟ କରିବା ପାଇଁ ରାସ୍ତା କଡ଼ରେ ବସୁଥିଲେ ହେଲେ ବର୍ଷା ପାଇଁ ମାତ୍ର କେଜିଏ ଆଣିଥିଲେ ହେଲେ 700 ଗ୍ରାମ ମଧ୍ୟ ଏ ଯାଏଁ ବ୍ୟବସାୟ ହୋଇନି। କ'ଣ ଖାଇବେ, କେତେବେଳେ ଘରକୁ ଫେରିବେ ପଚାରିବାରୁ କହିଲେ ଯେ ଯାଏଁ ନ ସରିଛି ସେ ଯାଏଁ ଘରକୁ ଯିବାର ନାହିଁ କି ଆଜି ଖାଇବାର ନାହିଁ। ବର୍ଷା ପାଇଁ ସକାଳୁ ଏ ମଉସା ଜଣକ ଛତୁ ବିକି 2 ପଇସା ଘରକୁ ନେବେ ବୋଲି ଆଶା ନେଇ ଆସିଥିଲେ, କିନ୍ତୁ ତାଙ୍କ ହାତରେ ଛତୁଗୁଡ଼ିକ ସେମିତି ଅଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ କେଉଁ ଦୂରଦୂରାନ୍ତର ନୁହେଁ, ଏହା ଖୋଦ୍ ରାଜଧାନୀର ଚିତ୍ର। ଶୁଣନ୍ତୁ କ'ଣ କହୁଛନ୍ତି ଏ ମଉସା ଜଣକ। ଏ ବାପା, ମୋ ନାଁ କୃଷ୍ଣମୋହନ ପଟ୍ଟନାୟକ। ମୁଁ ବହୁ ଗରିବ, ମୁଁ ଯୋଉ କଷ୍ଟରେ ଚଳୁଛି ମୋ ମନ ମାନୁଛି। ମୁଁ ଦୁଃଖରେ ଅଛି, ବର୍ଷାରେ ଓଦା ହେଇଛି, ଆଉ କ'ଣ କହିବି। ନାଇଁ ଆଜ୍ଞା, ଏଇଠି ମୋର କିଛି ଅନୁକୂଳ କରିନି। ବର୍ଷା ଦିନ ଆଗ ପୁରା ବର୍ଷା ହଉଛି ଆଜ୍ଞା, କଣ କରିବି। ମୁଁ ଆଜି କଣ ଖାଇବି କଣ କରିବି ମୋ ମୋ ମନ ମାନିବ। ନାଇଁ ବିକିନି କିଛି, କଣ କରିବି ବାପା, ମୋ କଷ୍ଟ କଥା ମୁଁ ଜାଣିବି ନା, ଆଉ ମୋ ଆଗରୁ ନ ବହୁଛି ନହେଲେ ବାପା, ଆଉ କଣ କରିବା। ତେବେ ତ ବାବୁ ଲୋକ, ମୁଁ ତ ଗରିବ, ଚାଦରଟିଏ ଘୋଡ଼ି ହେଇକିରି ଓଦା। ବର୍ଷାରେ କେହି ଲୋକ ନାହାନ୍ତି, ମୋ କଷ୍ଟରେ ବସିଛି, କେମିତି ବିକିବି କଣ କରିବି। ମାଲିକ ପଇସା ଦେବି ନା ନାଇଁ, 200 କହିକି 180 ଟଙ୍କା କିଣା, ସେଇ କିଣା ଦାମ ହଉ ବର ଯାଉ ହରି। ମୋ ବାପା, ହଉ ଭଗବାନ ତମକୁ କଲ୍ୟାଣ କରନ୍ତୁ, ହରିଲେ ସିନା ଯିବି, ଦେବି 900 ଲକ୍ଷ ଯିବି କୁଆଡ଼େ। ମଶାଣୀକୁ ଗୋଟେ ଲାସ ନେଇକି ଯାଇଥ, ପୋଡ଼ିକି ଆସିବ ନା ନାଇଁ, ଯୋଉଟା କହୁଛି ବାବା ବୁଝିପାରୁଛ ନା ନାଇଁ। ମୁଁ ପୋଡ଼େ ପୋତେ, ମୁଁ 900 ଲକ୍ଷ ଯିବି କୁଆଡ଼େ, ହେଲେ କ'ଣ ମୂଲ୍ୟ ଅଛି ବାପା। ମୁଁ ମହା ଗରିବ, ଆଉ କ'ଣ କରିବି ବାପା, କ'ଣ କରିବି ବାପା, ମୁଁ କଷ୍ଟରେ ଅଛି ହେଲା, କ'ଣ କରିବି। ଏଇଟା ତା ଦୋକାନ, ମୋର ନୁହଁ, ମୁଁ ଟିକେ ଆଶ୍ରୟ ନେଇଛି ବର୍ଷା ହେଉଛି ବୋଲି, ଆଉ କ'ଣ କରିବି, ଆଉ କ'ଣ କରିବି କହନ। ହଁ, ମୁଁ ଲୋକଙ୍କୁ ଡାକିକି ଯେମିତି ହେଲେ ବିକିବି ନା ନାହିଁ। ଆରେ ବାପା, ଯେମିତି ହେଲେ ମୁଁ ବିକିବି ନା ନାହିଁ, ତେମେ ଯାଉଛ ତମକୁ ଡାକିବି ନା ନାହିଁ। ହଉ ଭଗବାନ, କୃଷ୍ଣମୋହନ ପଟ୍ଟନାୟକ, ଏଇ 6 ନମ୍ବର ମୋତେ 62। ନାଇଁ ସତରେ, ଜୀବନରେ ଏମିତି ବି ଆସେ ଅଭାବରେ ଥିବା ମଣିଷ ପାଖରେ ଦୁଃଖ ଆହୁରି ବୋଝ ପାଲଟିଯାଏ। କିଏ ଜାଣେ କେତେବେଳେ ସରିବ ହାତରେ ଥିବା ଏ ଜିନିଷ ଆଉ ପେଟରେ 2ଟା ଆହାର, ଯାହାର ଅପେକ୍ଷାରେ ବଞ୍ଚିଛି ଏ ଛୋଟିଆ ଜୀବନ। ଭୁବନେଶ୍ୱର, ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।